ଏରେ ଗିଣ୍ଡୁ, କ'ଣ କହିଲୁ? ତମର ଧାନ ଉକା ପଡ଼ି ଯାଇଛି, ହେଲେ ମୁଁ ତ ଏଇଠି ଘରୁ ଯାଇପାରିବିନି। ମୋ ବାପା ମୋତେ ଏଇଠି ଜଗିକି ଯାଇଛନ୍ତି। ହଉ, ତୁ ଯଦି କହୁଛୁ ତୋ ପାଖକୁ ଯିବି, ଆଉ ତମ ଧାନ ଉକା ଉଠେଇ ଦେଇ ଫେରି ଏଇଠି ବସି ଯିବି ଆସିକି। ଆଉ ଲାତିଆ ବାତିଲି ତି ଆଉ ତାହେଲେ ଆଉ ତାଙ୍କ ଗଲକୁ ଯିବା, ଆଉ ତାଙ୍କ ଦେହ ତ ଦେଇ ଆସିବା, ଆଉ ଆମ ଦେହ ତ ନେଇ ଆସିବା। ଆଉ ନାଇଁ ନାଇଁ, ତୋ ବୁଦ୍ଧିଲେ ପାଲିଲା ତାବୁ ତାଲବ ନାତା ହବାଲେ। ମାନେ ଏଠି କ'ଣ କରିବୁ? ବାପା ବୋଧେ ଭାବୁଛନ୍ତି ତାଙ୍କ ପୁଅଟା ବାହୁବଳି ହେଇଗଲା। ଆଉ କ'ଣ କରିବି, ଯେଉଁଠି ଧାନ ଉଖା ନେଇ ଖେଳିବି, ଆଉ ଯେଉଁଠି ଫାଟିଯିବ ପଳେଇ ଆସିବି। ଆଉ ଆଲୋ ଲତିଆ, ତୋ ମୁଣ୍ଡ ପାଗଲ ହେଇଯାଇଥିଲା ତଲ, ତୋ ବାପା ଦଦି ଆସିବେ, ତୋ ପିତିଲୁ ତମଲା ତଲାଇ ଦେବେଲେ। ଆଜ୍ଞା।